ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ କୋଶଳା ଶାଗ ଭାଜିବି ମୋ ଶାଶୁଙ୍କ ଷ୍ଟାଇଲରେ। ଆମ ବୋଉ ଏଇ ଷ୍ଟାଇଲରେ ଭାଜନ୍ତି, ମୁଁ ଆଜି ଭାଜିବି। ଆମ ବୋଉ କୋଶଳା ଶାଗରେ, ବୋଉ ଏଇ କୋଶଳା ଶାଗରେ ପକାନ୍ତି ପିଆଜ, ରସୁଣ ଛେଚା, ଫୁଟଣ, ଶୁଖିଲା ଲଙ୍କା, କ୍ଷୀରଟା ବେଶୀ କରି ପକାନ୍ତି। କୁହନ୍ତି କ୍ଷୀର ପକାଇଲେ ଶାଗ ଭଜାଟା ବହୁତ ଟେଷ୍ଟି ଲାଗିଥାଏ। ଆମ ବୋଉ ସୋରିଷ ତେଲରେ ଶାଗଟାକୁ ଭାଜିଥାନ୍ତି। କୁହନ୍ତି ସୋରିଷ ତେଲରେ ଶାଗ ଭାଜିଲେ ବହୁତ ଭଲ ଲାଗେ। ତାପରେ ଫୁଟଣକୁ ଲଙ୍କାକୁ ପକାଇ ଦିଅନ୍ତି। ଫୁଟଣ ଲଙ୍କା ଫୁଟିଗଲେ ରସୁଣ ଛେଚା, ପିଆଜକୁ ପକାଇ ଦିଅନ୍ତି। ପକାଇ ସାରିକି ଗୋଲ୍ଡେନ୍ କରିକି ଭାଜି ଦିଅନ୍ତି। ସବୁ ଏଇସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଭଲସେ ଭାଜି ହେଇଗଲେ, ଦେଖନ୍ତୁ ସାଙ୍ଗମାନେ, ରସୁଣ ପିଆଜ ତ ଭାଜିଲାଣି। ଚାଲ ଏଥିରେ ଶାଗ ପକାଇଦେବା। ଶାଗ ପକାଇ ସାରିକି ଭଲରେ ଗୋଳା ଗୋଳି କରିଦେବେ। ଗୋଳା ଗୋଳି କରିସାରିଲା ପରେ ଏଥିରେ କ୍ଷୀରଟାକୁ ଦେଇଦେବେ। କ୍ଷୀର ଦେଇଦେଲା ପରେ ଶାଗଟା ପୁରା ଭଲସେ ସିଝିଗଲା ପରେ ତା ଦେହରେ ଟିକେ ଲୁଣ ପକାଇଦେବେ। ଜିରା ଗୁଣ୍ଡ ପକାଇକି ଗରମ ଗରମ ଓହ୍ଲେଇ ଦେବେ। ଲାଗି ତ 2 ଜଣ ଗୋଟେ କିଛି କରି ହିଁ ପାଇଲେନି।